କାଣ ରେ ଘରେ ରହି ଖାଇ ଖାଇ ଖାଲି ମୋଟା ଗା ହଉଛୁ। ତୋର କ'ଣ ଗଲା ବେ? ତୋ ବାପା ଖାଇବାକୁ ଦଉଛି ନା ତୋ ମା ଖାଇବାକୁ ଦଉଛି ରେ? ମତେ ମୋ ଇଚ୍ଛା ମୁଁ ଖାଇବି। ମୋ ଲେଖା ମୁଁ ବୁଝିରେ, ତତେ କାହିଁ ଏତେ? ମା, ଆଜିରୁ ଆଉ ସେ ତେଲ ଜିନିଷ କରନା ହେଲା ଖାଇବା ପାଇଁ। ଆଜିରୁ ନ ଫାଷ୍ଟ ଫୁଡ୍, ନ ତେଲ ଜିନିଷ, ହେଲା ନା? ଯେ ମୁଁ ଆଜି ବଗ କରୁଛି, ଖାଇବୁନୁ? ଏ ସେଟା ବଗ ନାଇଁ ଗୋ, ବର୍ଗର। ହଁ ତ ସେ ବର୍ଗ ଖାଇବୁନୁ କି? କରିଦେଇଛୁ ଯେତେବେଳେ ଖାଇଦବା। ଆଉ କାଲିକି ଆଉ କରୁନୁ, ହେଲା ନା? ସତ କଥା, ମୋଟା ହେଇଯାଉଛି ରେ ମୁଁ। ଆଜି ଖାଇଦେବି, କାଲିଠୁ ଆଉ ଖାଇବାର ନାହିଁ। ଆଜି କ'ଣ ଖାଇବାକୁ କରିଥିବ ନା? ଆଁ ଆଁ। ହଁ ହଁ, ଆସୁଛି। ହଁ, କ'ଣ ହେଲା? ଆଜି ଖାଇବା ପାଇଁ କ'ଣ କରୁଛୁ? ଆଜି ମାଉଁସ ହେଇଛି ରେ, ଖାଇବୁ ନା? ତତେ କହିଥିଲି ପରା ତେଲ ଜିନିଷ କରନା ବୋଲିକି, ଆଉ ଥରେ କରିଦେଲୁ। କହିଥିଲୁ ଯେ ତୋ ବାପା ଆଣିଦେଲେ ପରା ମାଉଁସ। ହଁ, ଆଜି ଲାଷ୍ଟ ହେଲା, ଆଉ ନାଇଁ। ହଉ। ଆଜି କ'ଣ କରିଥିବ ନା ମା? ଆଜି ହେଲେ ତେଲ ଜିନିଷ କରିଥିବ ନା କ'ଣ ନା କିଏ ଆଣି। ମା, ମା, ଆଜି କ'ଣ କରୁଛୁ ଖାଇବା ପାଇଁ? ଏଁ, ଆଜି ସିଙ୍ଗଡ଼ା କରୁଛି ରେ। ଆଉ ଥରେ ସେ ତେଲ ଜିନିଷ ଆଗା। ଶଳା, ସେ ସତ କହିଥିଲା ଆରେ, ଖାଇ ଖାଇ ଖାଲି ମୋଟା ହେବା କଥା।